ହାଏ, ଜୟ ଜଗନ୍ନାଥ। ଶୁଭ ସକାଳ, ଶୁଭ ସୋମବାର, ଶୁଭ ଶାମ୍ବ ଦଶମୀ। ଆଜି ଗୋଟେ ଦିନରେ ମୋର ଦୁଇଟା ଉପାସ। ତ ମୁଁ ପ୍ରଥମେ ଗାଧୋଇ ପାଧୋଇ ଠାକୁର ପୂଜା କରିଦେଇ ଟିକେ ରେଡ଼ି ହେଇଗଲି ମନ୍ଦିର ଯିବା ପାଇଁ। ପ୍ରଥମେ ଆଗେ ମୁଁ ବାବାଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରକୁ ଗଲି। ମନ୍ଦିରରେ ମୁଁ ସେଠି ଟିକେ ପୂଜା କରିଦେଲି, ଧୂପ ଦୀପ ଲଗେଇକି ବାବାଙ୍କୁ ଟିକେ ପୂଜା କରିଦେଲି। ତାପରେ ବାବାଙ୍କ ପୂଜା କରିସାରିବା ପରେ ମୁଁ ଏଠି ଘରକୁ ପଳେଇ ଆସିଲି। ଘରେ ଆସି ଛାତ ଉପରେ ଟିକେ ମୁଁ ଏଠି ମୁର୍ଜ ପକାଉଛି ଠାକୁରଙ୍କୁ, ମାନେ ସୂର୍ଯ୍ୟଙ୍କୁ ପୂଜା କରିବା ପାଇଁ ଟିକେ ମୁର୍ଜ ପକାଉଥିଲି। ଯେଉଁଠି ଆମର ପୂଜା ହେବ, ସେଇଠି ବସିକି ମୁଁ ଟିକେ ମୁର୍ଜ ପକାଇଦେଲି, ଫୁଲ ଅଙ୍କା କରିଦେଲି। ତାପରେ ଏଇଠି ମୁଁ ମୁର୍ଜ କରିସାରି ତାପରେ ତଳକୁ ପଳେଇ ଆସିଲି ମୁଁ। ତାପରେ ଏଇଠି ମୁଁ ଶାମ୍ବ ଦଶମୀ ପୂଜା କରିବା ପାଇଁ ଯାହା ଯାହା ଦରକାର, ସେଠି ମୁଁ ଏଇଠି ସଜ କରିସାରି ତାପରେ ମୁଁ ଉପରକୁ ପଳେଇ ଆସିଲି। ସୁନାଗୁଡ଼ା ଦିଅ। ଉପରେ ଆସି ଛାତ ଉପରେ ଏଠି ଆଗେ ଠାକୁରଙ୍କୁ ଟିକେ ପୂଜା କରିଦେଲି। ତାପରେ ଏଠି ଆମର ଜଳଖିଆ ଫଳଖିଆ ସବୁ ବଢ଼ା ହେଇଛି, ଯାହା ଯାହାର ଯେମିତି ଲାଗିବ। ତାପରେ ମୁଁ ସୂର୍ଯ୍ୟଙ୍କୁ ଟିକେ ପୂଜା କରିଦେଲି। ଏଠି ଆମ ସୂର୍ଯ୍ୟ ଦେବତା ଟିକେ ବାହାରୁ ନାହାନ୍ତି, ଟିକେ ଇଏ କରି ତାପରେ ମୁଁ ଟିକେ ବିଞ୍ଚି ଦେଲି। ତାପରେ ଛୁଆକୁ ବିଞ୍ଚି ଦେଲି। ତାପରେ ଆମେ ଟିକେ ଖେଚେଡ଼ି ଭୋଗ ଟିକେ ଖାଇଦେଲେ। ତାପରେ ଖାଇସାରି ପରେ ସନ୍ଧ୍ୟାବେଳେ ଟିକେ ରେଡ଼ି ହେଇଯାଇଥିଲୁ ଆମେ ଟିକେ ବୁଲିବା ପାଇଁ ଇଏ ପାଇଁ। ତାପରେ ଆମେ ଟିକେ ଚର୍ଚ୍ଚ ଯାଇଥିଲୁ ଟିକେ ବୁଲିବା ପାଇଁ। ସମସ୍ତେ ମିଶିକି ଆମେ ସାଙ୍ଗମାନଙ୍କ ସହିତ ଟିକେ ଚର୍ଚ୍ଚ ବୁଲିବା ପାଇଁ ଯାଇଥିଲୁ। ତ ସେଠୁ ବୁଲାବୁଲି କରିସାରି ଆମେ ଘରକୁ ପଳେଇ ଆସିଲୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଆପଣ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। Love you all, bye.